ଲାଉଡସ୍ପିକର ବିବାଦକୁ ନେଇ ଉତ୍ତରପ୍ରଦେଶରେ ନୂଆ ଗାଇଡ୍ଲାଇନ୍ସ। ଯୋଗୀ ଦେଲେ ସ୍ପଷ୍ଟ ନିର୍ଦ୍ଦେଶ, କହିଲେ ଲାଉଡସ୍ପିକର ବଜାଅ ହେଲେ ମସଜିଦ ପରିସର ବାହାରକୁ ଯେପରି ଶବ୍ଦ ଯିବ ନାହିଁ ତାହା ସୁନିଶ୍ଚିତ କର। ଦେଶର ବିଭିନ୍ନ ସ୍ଥାନରେ ବିଶେଷ ଭାବରେ ମହାରାଷ୍ଟ୍ରରେ ଲାଉଡସ୍ପିକରରେ ଅଜାନକୁ ନେଇ ବିବାଦ ଦେଖାଯାଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ଉତ୍ତରପ୍ରଦେଶର ଯୋଗୀ ସରକାର କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ଲାଉଡସ୍ପିକର ବିବାଦକୁ ନେଇ ଯେଭଳି ଭାବେ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ ଆଦିତ୍ୟନାଥ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇ ଏହି ପ୍ରସଙ୍ଗରେ ଅତ୍ୟନ୍ତ ସତର୍କ ରହିବାକୁ କହିଛନ୍ତି। ଆଗାମୀ ଦିନରେ ଅକ୍ଷୟ ତୃତୀୟା ଓ ଇଦ୍ ଗୋଟିଏ ଦିନରେ ପଡ଼ୁଛି, ତେଣୁ ଏହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଠିକ୍ ରହିବ ଓ ଶାନ୍ତି ଶୃଙ୍ଖଳାର ସହ ପର୍ବପର୍ବାଣି ପାଳିତ ହେବ ସେ ନେଇ ବିଶେଷ ଧ୍ୟାନ ଦେବାକୁ ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୋଲିସ ଅଧିକାରୀମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ସେ କହିଛନ୍ତି ଯେ ଧାର୍ମିକ ସ୍ୱାଧୀନତା ସମସ୍ତଙ୍କର ରହିଛି, କିନ୍ତୁ ଲାଉଡସ୍ପିକର ବା ମାଇକ୍ର ଶବ୍ଦ ପରିସର ବାହାରକୁ ଯିବା ଉଚିତ ନୁହେଁ। ସେ କହିଛନ୍ତି ଯେ ଧାର୍ମିକ ବିଚାରଧାରା ଅନୁସାରେ ସମସ୍ତଙ୍କୁ ସେମାନଙ୍କର ଉପାସନା ପଦ୍ଧତି ମାନିବାର ସ୍ୱାଧୀନତା ରହିଛି, ଏଥିପାଇଁ ଲାଉଡସ୍ପିକରର ବ୍ୟବହାର କରାଯାଇପାରେ। ହେଲେ ଲାଉଡସ୍ପିକର ବ୍ୟବହାର କରୁଥିବା ବେଳେ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଲାଉଡସ୍ପିକରର ଶବ୍ଦ ପରିସର ବାହାରକୁ ଯେପରି ନ ଯିବ, ତାଙ୍କର ଉପାସନା ପାଇଁ ଯେପରି ଆଉ କାହାକୁ ଅସୁବିଧା ନ ହୁଏ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହା ବାଦ୍ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନୂଆ ସ୍ଥାନରେ ଲାଉଡସ୍ପିକର ବା ମାଇକ୍ର ବ୍ୟବହାର ପାଇଁ ଅନୁମତି ଦିଆନଯାଉ। ଏହି ବିବାଦ ପ୍ରଥମେ ମହାରାଷ୍ଟ୍ରରେ ଦେଖାଦେଇଥିଲା। ମସଜିଦ୍ମାନଙ୍କରେ ଜୋର୍ ସ୍ୱରରେ ଲାଉଡସ୍ପିକର କାରଣରୁ ସାଧାରଣ ଲୋକମାନଙ୍କୁ ହେଉଥିବା ଅସୁବିଧା ନେଇ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ ବର୍ଷିଥିଲେ। ରାଜ ଠାକରେ ମହାରାଷ୍ଟ୍ର ସରକାରଙ୍କୁ ଚରମବାଣୀ ଶୁଣାଇ ଆଗାମୀ ମେ 3 ଯାଏଁ ମସଜିଦ୍ଗୁଡ଼ିକରୁ ଲାଉଡସ୍ପିକର ହଟାଇବାକୁ ସମୟସୀମା ଦେଇଥିଲେ। ଏହି ସମୟ ଭିତରେ ଲାଉଡସ୍ପିକର ନ ହଟାଇଲେ ସେମାନେ ମଧ୍ୟ ଲାଉଡସ୍ପିକର ଜରିଆରେ ହନୁମାନ ଚାଳିଶା ଚଳାଇବେ ବୋଲି ସେ କହିଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।